ठीक कौची से तो एका कहूनी सारा दुनिया कहती ये मते बेसे सतेची बाबू এই তোমার মানে কত নিয়া सेही तमरे माने तो दुनिया মতে বহুত করে चारी चारी चलो যুবক মতে बहुत प्यार करे আরে কথা বেশি আই চলো আপন নাই डाडी पड़ा बेसे आए तो ना चो तो आई ना আরে কান্দি আপন নাই नानी से तो कौन करी तो ना মতে কোন কি সজে দেলে चो माने मते कौन की सोची देले মানে কোন ঠাকুর হইতে से माने कोन ठाकुर आई माने তোমাকে বাসন করে काई कैसे माने तो समाज में शुरू करनी কথা পেটা পাই বাবা বাবা না কিছু বলিছে এটা পত্র নাই डाडी पड़ा पेट पाई ओधा नगर आई ना सुची बोली से ए गला छोट रखाई না না তো বাবু মানে দেখিବାକୁ 100 টଙ୍କା 1000 টଙ୍କା দিয়ে টিকেট করে ता तो रे तो बाबू ने 100 टका टिकेट काटी आछुते ଛତ୍ରପତି ଶିବାଜୀ से माने कोन छत्रपति शिवाजी এই রাজধানীর পেটের মুখ মারিବାକୁ ତାପରେ ବାସର ବାକି ଯାହା କରି ରାଣୀ ପଟେ ବାସନ ବାଜୁଥିଲା ସେଇ ଘର ମାଲିକ ତାକୁ ଧର୍ଷଣ କଲା ସେଇ ଘର ମାଲିକଟାକୁ ଧର୍ଷଣ କଲା କାଇଁ ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି ସ୍ତ୍ରୀରେ କହିଲେ ଅସତୀ ସ୍ୱାମୀ ରେପ୍ କରେ ସେ କଣ ସତ୍ୟବାନ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଘରେ ନନା କହୁଛନ୍ତି ମୁଁ ନଷ୍ଟ ଚରିତ୍ର ସାହି ଲୋକ କହୁଛନ୍ତି ମୁଁ ପୁଣି ଛତ ରଖାଏ ଘର ମାଲିକ ଭଡ଼ା ଦଉନି ରାସ୍ତାରେ ଶୋଇଲେ ବେଶ୍ୟା ପୁରୁଷ ବଦଳେଇଲେ ବାର ନାରୀ ପ୍ରେମ କଲେ ଡାଳି ମୂଷା ମୁଁ ଯଦି ତମ ଝିଅ ହୋଇଥାନ୍ତି विश्व नहीं थांती सोईता बेले मुहरे तकिया मारी बसतांती मरी थांतु खाई थांती है तोरी ପାଇଁ ମୋ ପଚାରି ଯାଇଛି ସେ କେମିତି ଜେଲରୁ ଫେରିବ ସେ ବ୍ୟବସ୍ଥା ତୁ କରିବୁ ମୁଁ କହିବି ହଁ ତୁ ଓକିଲ ପାଖକୁ ଯିବୁ ତୁ ପୋଲିସ ପାଖକୁ ଯିବୁ ତୁ କୋର୍ଟକୁ ଯିବୁ ଜଜ୍ ପାଖକୁ ଯିବୁ ତୁ ସେମାନେ ତାଙ୍କୁ ଟଙ୍କା ମାଗିବେ ତୋ ପାଖକୁ ତ ସୁନା ତୋର ମୂଲ୍ୟବାନ ଦେହଟା ଅଛି ନା ତୁ କହିବୁ ତୁ ଆସ ବାପା ଆସ ପ୍ରିୟା ଏ ପ୍ରିୟା हे ଉପରବାଲା ଅକିଟା ସମୁଦ୍ରରୁ କି ମୋ ଲୁହଟା ସମୁଦ୍ରର ଲୁଣିଆ ପାଣି ଲୁହ କେତେ ଆଉ କମେଇବୁ ମତେ କେତେ ଆଉ ଗାଡ଼ିକୁ ଡାକିକି ଲୁହ କରିବ ମୋର ମନ ନାହିଁ କାନ୍ଦିବାକୁ ମୋର ମନା ନାହିଁ ତତେ ପଚାରିବିନି କାହିଁକି ଏତେ କଷ୍ଟ କି ତତେ କେବେ ବି ପଚାରିବିନି କାହିଁକି ଏତେ କଷ୍ଟ ଦଉଛୁ ଥରେ କିଏ ମତେ କହିଲେ ଉପରବାଲା ଥରୁଛି ମତେ କହିଲେ ଉପରବାଲା ଏ କାନ୍ଦିବାର ଶେଷ କୋଉଠି ଏ ରାଣୀ ପଣ୍ଡାର କାନ୍ଦିବାର ଶେଷ କୋଉଠି